ନୂଆ ଲେଟେଷ୍ଟ ଭିଡ଼ିଓ ଅପଡ଼େଟ୍ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ। ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ରାସ୍ତାରେ ଯାଉଥିବା ସମୟରେ ଯଦି ମନ୍ଦିରଟିଏ ପଡ଼ିଲା ତେବେ ପ୍ରାର୍ଥନା ନକରି ପାର ହେଲେ ଚଳିବ, କିନ୍ତୁ ରାସ୍ତାରେ ଯଦି ଆମ୍ବୁଲାନ୍ସଟିଏ ଦେଖିବେ ନିଶ୍ଚୟ ଟିକେ ଭଗବାନଙ୍କୁ ଡାକିବେ। କିଏ ଜଣେ ଆପଣଙ୍କ ପ୍ରାର୍ଥନାରେ ଗୋଟିଏ ଜୀବନ ବଞ୍ଚି ଯାଇପାରେ। ପ୍ଲିଜ୍ ଶେୟାର୍ ୟୋର୍ ଭିଡ଼ିଓ।